ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆମ ଘର ପାଖରେ ଗୋଟେ ଛୋଟିଆ ହାଟ ହେଉଛି। ସୋନାମୁନି ଜଙ୍ଗଲ ବିଚ୍ ଗଲା ବେଳକୁ ଗୋଟେ ଛକ ପଡ଼େ, ତା ପାଖରେ ହାଟ ହେଉଛି। ତ ସେ ହାଟ ଟିକେ ଆମେ ଦେଖିବା ପାଇଁ ଯିବା, କ'ଣ କ'ଣ ସବୁ ବିକୁଛନ୍ତି ପରିବା ସବୁ ଦେଖିକି ଆସିବା। ଆଉ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ ରଖନ୍ତୁ, ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। এইটা হচ্ছে সেই জায়গা যেটা সে আগুক যেটা রাস্তা দেখাଉଛି ସେଇଠି ହେଉଛି সোনামুନି ଜଙ୍ଗଲ ବିଚ୍କୁ ଯିବା ରାସ୍ତା। ଆଉ ଏଇଠି ସବୁ ଛୋଟ ଛୋଟ ପରିବା ବେପାରୀ, ଛୋଟ ଛୋଟ ଦୋକାନୀ, ଗ୍ରୋସରୀ ଦୋକାନୀ ସବୁ ଆଣିକି ତାଙ୍କର ବିକୁଛନ୍ତି। ଆଉ ଏଠି ଯେଉଁ ଲେଖା ହେଇଛି সোনামুনি ଜଙ୍ଗଲ ବିଚ୍, ସେପଟେ ରାସ୍ତା ଅଛି। ତ ସେପଟେ ସାଇଡ଼୍ ଭୀମକୁଣ୍ଡ ଆଉ ଲେଫ୍ଟ ସାଇଡ଼୍ ମନରପୁର। ଆଉ ଏଇ ଛୁଆଟି ମୋ ସହିତ ଆସିଥିଲା ତାର ବାଟୁଳି ରବର କିଣିବା ପାଇଁ। ଆଚ୍ଛା, ତାପରେ ଏଇଟା ତାର ବ୍ୟାକ୍ ସାଇଡ଼୍ ଦେଖଉଛି। ଏମିତି ସବୁ ଦୋକାନ ବସିଛି, ଛୋଟ ଛୋଟ ଦୋକାନ ସବୁ।